ମାଛ ଆଇଁଷ ନୁହେଁ। ଆମେ ଯଦି ଏ କଥା କହିବୁ ଆପଣ ହସରେ ହସରେ ଉଡ଼େଇବେ, କିନ୍ତୁ ହସିବା ଆଗରୁ ଥରେ ଆମର ଏ ଭିଡିଓ ଦେଖିବେ ଆଉ ଜାଣିପାରିବେ ଏ ସୃଷ୍ଟିରେ ନିରାମିଷ ମାଛ ବି ଅଛି, ଆଉ ଯାହାକୁ ପରଷି ଦେଉଛି ଡାନିଏଲ ସଟନ। ଡାନିଏଲ ସଟନ ଏମିତି ଏକ ରେଷ୍ଟୁରାଣ୍ଟ ଯେଉଁଠି ପରଷା ଯାଉଛି ଶାକାହାରୀ ମାଛ। ଲଣ୍ଡନରେ ଏହି ରେଷ୍ଟୁରାଣ୍ଟ କେବଳ ଶାକାହାରୀ ମାଛ ଡିଶ୍ ପାଇଁ ପ୍ରସିଦ୍ଧ ହୋଇଛି। ଶାକାହାରୀ ମାଛର ଅର୍ଥ ଦାନା ଖାଉଥିବା ମାଛ ନୁହେଁ, ଶାକାହାରୀ ସାମଗ୍ରୀରେ ପ୍ରସ୍ତୁତ ହେଉଥିବା ମାଛ ଆକୃତିର ବ୍ୟଞ୍ଜନ। ଏହି ଚିପ୍ସ ରେଷ୍ଟୁରାଣ୍ଟରେ ଫିସ୍ ଚିପ୍ସଠୁ ଆରମ୍ଭ କରି ଫ୍ରାଏଡ୍ ଫିସ୍, ଫିସ୍ କରି ଏବଂ ମାଛର ଅନେକ ପ୍ରକାରର ଆଇଟମର ମଜା ନିଅନ୍ତି ଗ୍ରାହକ। ରେଷ୍ଟୁରାଣ୍ଟର ମାଲିକ କୁହନ୍ତି ଯେ ଏହିସବୁ ମାଛ ବ୍ୟଞ୍ଜନଗୁଡ଼ିକର ସ୍ୱାଦ ଠିକ୍ ମାଛ ଭଳି, ଖାଇବା ପରେ କେହି କହିପାରିବେନି ଯେ ଏହା ପ୍ରକୃତ ମାଛ ନୁହେଁ, ବରଂ ଶାକାହାରୀ ବ୍ୟଞ୍ଜନ। ଏହାକୁ ତାଙ୍କର ଏକ ଟିମ୍ ପରୀକ୍ଷାମୂଳକ ଭାବେ ପ୍ରସ୍ତୁତ କରିଛନ୍ତି। ତେବେ ଶାକାହାରୀ ମାଛ ପ୍ରସ୍ତୁତ କରିବା ପାଇଁ କଦଳୀ ଫୁଲ ଓ ସାମୁଦ୍ରିକ ଚାରା ବ୍ୟବହାର କରାଯାଇଥାଏ। ଯେତେବେଳେ ଏହାର ମିଶ୍ରଣ ପ୍ରସ୍ତୁତ କରି ମସଲା ସହିତ ଛଣାଯାଏ, ଯାହାର ସ୍ୱାଦ ଠିକ୍ ମାଛ ଭଳି ଲାଗେ। ଏଠାରେ ଶାକାହାରୀ ଚିଙ୍ଗୁଡ଼ି ମଧ୍ୟ ପ୍ରସ୍ତୁତ କରାଯାଏ। ତେବେ ଏହି ଶାକାହାରୀ ମାଛ ଖାଇବାକୁ ଦୂରଦୂରାନ୍ତରରୁ ଲୋକଙ୍କ ଲମ୍ବା ଲାଇନ୍ ଲାଗିଯାଇଥାଏ। ଏହାକୁ ଖୁବ୍ ପସନ୍ଦ ମଧ୍ୟ କରିଥାନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।